ମଙ୍ଗଳା ଜଗଜ୍ଜନନୀ ଆଦିଶକ୍ତି କାକଟପୁରବାସିନୀ ମା ସର୍ବମଙ୍ଗଳା ଠାକୁରାଣୀ ଜ୍ୟେଷ୍ଠ ମାସର ଚତୁର୍ଥ ସୋମବାରରେ ମା ଭଗବତୀ ରାଜରାଜେଶ୍ୱରୀ ଦିବ୍ୟ ସୁନ୍ଦରୀ ଦିବ୍ୟ ସନ୍ଧ୍ୟା ଆଳତୀରେ ଦର୍ଶନ ଦେଉଛନ୍ତି। ମା ଭଗବତୀଙ୍କ ଗଳାରେ ସହସ୍ର ପୁଷ୍ପମାଲ୍ୟ ଅର୍ପଣ ହୋଇଛି। ମସ୍ତକରେ ସୁବର୍ଣ୍ଣର ମୁକୁଟ, ନାସାରେ ସୁବର୍ଣ୍ଣ, ବସଣି ସୁବର୍ଣ୍ଣର ଅନ୍ୟାନ୍ୟ ଅଳଙ୍କାରେ ମା ଭଗବତୀ ସୁସଜ୍ଜିତ ହୋଇଛନ୍ତି। ତତ୍ସହିତ ମସ୍ତକରେ ପଞ୍ଚମୁଖୀ ରୂପାର ବେଲପତ୍ରକୁ ଧାରଣ କରି ରାଜରାଜେଶ୍ୱରୀ ରୂପରେ କାକଟପୁରବାସିନୀ ମା ସର୍ବମଙ୍ଗଳା ଠାକୁରାଣୀ ଆପଣଙ୍କୁ ଦିବ୍ୟ ଦର୍ଶନ ଦେଉଛନ୍ତି। ମା ଲୋ, ସଦା ସର୍ବଦା ଏପରି ତୋର ଦିବ୍ୟ ସନ୍ଧ୍ୟା ଆଳତୀ ଦର୍ଶନ କରିବାକୁ ଏ ଚକ୍ଷୁକୁ ଟିକେ ମିଳୁଥାଉ। ଜଗତରେ ସର୍ବ କଲ୍ୟାଣ କର, ସର୍ବ ପ୍ରାଣୀଙ୍କର ଦୁଃଖ ଦୁର୍ଦ୍ଦଶା ବୁଝ। ଜୟ ମା ମଙ୍ଗଳା।